କଥା କହିବ ମଥା ସିନ୍ଦୁର। ପୁଣି ଘର ସଂସାର କରିବାକୁ ଯାଉଛନ୍ତି ଦୁଇ ଆଇଏସ। ଅନନ୍ୟାଙ୍କ ସହ ଚଞ୍ଚଳଙ୍କ ସହ ପଡ଼ିବ ହାତଗଣ୍ଠି। ପୁଣି ସିନ୍ଦୁର ପିନ୍ଧିବେ ଅନନ୍ୟା। ବିବାହ ବନ୍ଧନରେ ବାନ୍ଧି ହେବେ ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାପାଳ। ଦୁଇ ପ୍ରଶାସକଙ୍କ ପ୍ରେମ କାହାଣୀ। ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ହାତକୁ ଦିହାତ ହେବାକୁ ଯାଉଛନ୍ତି। ଏଥର ବଲାଙ୍ଗୀର ଜିଲ୍ଲାପାଳ ବାହାରିଛନ୍ତି ତାଙ୍କୁ ସାତ ଜନ୍ମର ସାଥୀ କରିବା ପାଇଁ। ଫେବୃଆରୀ 19 ତାରିଖରେ ଅନନ୍ୟା ଦାସଙ୍କ ବାସଭବନ ପରିସରରେ ପାରମ୍ପରିକ ରୀତିନୀତି ଅନୁସାରେ ଅତ୍ୟନ୍ତ ସରଳ ଭାବରେ ନିର୍ବନ୍ଧ ସମ୍ପନ୍ନ ହୋଇଛି। ଅତ୍ୟନ୍ତ ଗୋପନୀୟ ଭାବରେ ଉଭୟଙ୍କର ନିର୍ବନ୍ଧ ସରିଛି। ଏହି ଅବସରରେ ଚଞ୍ଚଳ ଓ ଅନନ୍ୟାଙ୍କ ପରିବାର ସଦସ୍ୟଙ୍କର ଘନିଷ୍ଠ ବନ୍ଧୁ ଓ ବାନ୍ଧବୀ ସାମିଲ ହୋଇଥିଲେ। ତେବେ ଉଭୟଙ୍କର ଏହା ହେଉଛି ଦ୍ୱିତୀୟ ବିବାହ। ଆସାମ ଝିଅ ଅନନ୍ୟା ପୂର୍ବରୁ ବର୍ତ୍ତମାନର କୋରାପୁଟ ଜିଲ୍ଲାପାଳ ଅବଦଲ ଏମ୍ ଅକ୍ତରଙ୍କୁ ବିବାହ କରିଥିଲେ। କୌଣସି କାରଣରୁ ଉଭୟ ପରସ୍ପରକୁ ଛାଡ଼ପତ୍ର ଦେଇଥିଲେ। ସେହିପରି ଓଡ଼ିଶାରେ ପଡ଼ିଥିବା ତଥା ବଢ଼ିଥିବା ଚଞ୍ଚଳ ପୂର୍ବରୁ ବର୍ତ୍ତମାନର ରାୟଗଡ଼ା ଜିଲ୍ଲାପାଳ ଶ୍ରଦ୍ଧାଦେବ ସିଂହଙ୍କୁ ବିବାହ କରିଥିଲେ। କୌଣସି କାରଣରୁ ସେମାନେ ମଧ୍ୟ ପରସ୍ପରକୁ ଛାଡ଼ପତ୍ର ଦେଇଦେଇଥିଲେ। ତେବେ ଏହି ଦୁଇ ଆଇଏସ୍ଙ୍କ ଉତ୍ସବରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଅବୁଲି ସୁନୀଲ ନରବଣେ ଏବଂ ସମ୍ବଲପୁର ଏସ୍ପି ବି ଗଙ୍ଗାଧର ସାମିଲ ହୋଇଥିଲେ। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ଠୋକ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ ଶ୍ରୀ ସାବତଙ୍କ ସହିତ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।